ତ ଆପଣମାନେ ସାଙ୍ଗମାନେ ଏମିତି କେବେ ବି କରନ୍ତୁନି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ କେବେ ବି ନିଜର ମାନେ ମୋର ଆଜି କହିବାର କଥା ଏଇଆ ଥିଲା। ମୁଁ ଯେତେବେଳେ ସାଙ୍ଗମାନେ ଦେଖିଲି ଜଣେ ଶୁଣିଦେ ମୋ ସାମ୍ନାରେ ଯଦି ଜଣେ ତା ବାପକୁ ମାଆକୁ ବାହାର କରିଦେଇକି ସିଏ ଆରାମ ଖୁସି ବାସ ରହୁଛି ଯେ ନିଜ ବାପା ମାଆକୁ ଘରେ ପୁରଉ ନାହିଁ, ଯେହେତୁ ଗଲାବେଳେ ସବୁବେଳେ ଝଗଡ଼ାଝାଣ୍ଟି କରିକି ବାହାର କରିଦେଉଛି। ତ ସେ ବାପା ମାଆ କେମିତି ରହିବେ? ସେ ଚାହାନ୍ତି କ'ଣ ନିଜ ପୁଅ ବୋହୂ ଭଲରେ ରୁହନ୍ତୁ। ତାଙ୍କ ଖୁସି ପାଇଁ ଆସିକି ସାଙ୍ଗମାନେ ସେ ରୋଡ଼ରେ ବୁଲୁଛନ୍ତି ସାଙ୍ଗମାନେ। ତ ଭାବନ୍ତୁ ମାନେ ଏଇଭଳିଆ ଏମିତି ନିଷ୍ଠୁର ପୁଅ ବୋହୂ କେହି ଥାଆନ୍ତି କି? ନିଜ ବାପ ମାଆକୁ ଦୂରେଇ ଦେଇକି ସିଏ ଘରକୁ ଗଲାବେଳକୁ ତାକୁ ଦାନା ଟିକେ ବି ଦଉନାହାନ୍ତି, ବାହାର କରିଦଉଛନ୍ତି ସାଙ୍ଗମାନେ। ତ କିସ କ'ଣ ସେ ପୁଅ ଜନ୍ମ କରି କ'ଣ ଏତେ ବଡ଼ ପାପ ଆଉ ଭୁଲ କରିଦେଲେ? ତ ସାଙ୍ଗମାନେ ଯେତେବେଳେ ତାଙ୍କର ଯେତେବେଳେ ଏଇ ଯୋଉ ଛୁଆ ବଡ଼ ହବ, ତାଙ୍କୁ ଯେତେବେଳେ ଏଇଭଳିଆ ପରିସ୍ଥିତି ଆସିବ ସେତେବେଳେ ସେ ସାଙ୍ଗମାନେ ଅନୁଭବ କରିବେ ଯେ ମୋ ବାପା ମାଆଙ୍କୁ ବାହାର କରିଦେଲେ, ଆଜି ମୋ ଛୁଆ ବାହାର କରିଦେଲେ। ତ ସାଙ୍ଗମାନେ ମୁଁ ଦେଖିଲାଣି, ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହିତ ଭିଡ଼ିଓଟା ନିହାତି ସେୟାର କଲି। ତ ସାଙ୍ଗମାନେ ଆପଣମାନେ ବି କେବେ ବି ଏଭଳିଆ ଭୁଲ କରନ୍ତୁନି, କରିବେନି। ନିଜ ବାପା ମାଆକୁ ଭଗବାନଙ୍କୁ ପଛେ ନ ଯାଅ, ମନ୍ଦିରକୁ ପଛେ ନ ଯାଅ, କିନ୍ତୁ ବାପା ମାଆ ପାଖରେ ସବୁବେଳେ ସଫାସୁତୁରା ଆଉ ତାଙ୍କ କ'ଣ କୁହନ୍ତି ସେବା ସୁତୁରା କରନ୍ତୁ, ତାଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ। ଆଉ ଆଉ ଗୋଟେ କଥା ସାଙ୍ଗମାନେ କହୁଛି, କେବେ ବି ବାପା ମାଆଙ୍କୁ ହାତ ଯୋଡ଼ନ୍ତୁନି କି ନାହିଁ, ଆପଣଙ୍କର ମୁଣ୍ଡ ତାଙ୍କ ପାଦରେ ଲଗେଇ ସବୁବେଳେ ଜୁହାର ହୁଅନ୍ତୁ। ଦେଖିବେ ଆପଣଙ୍କର କଲ୍ୟାଣ ହେବ ଆଉ ବହୁତ ସୁନ୍ଦର ଆପଣଙ୍କ ଜୀବନ ହେବ। ତ ସାଙ୍ଗମାନେ ଦୟାକରି